ଦୋସ୍ତ, ହାଏ। ମୁଁ ପୁଣି ଥରେ ପଳେଇ ଆସିଛି ଆମ ଗାଁ ପୋଖରୀଠିକି। ସେଠାକାର ଦେଖେଇବି କ'ଣ କ'ଣ ଆମର ସେଠି ଲଗା ହେଇଛି ଆଉ ସେଠାକାର ସବୁ ପରିବେଶ କେମିତି ଅଛି। ଚାଲନ୍ତୁ। ଇଏ ମୋ ପଛପଟେ ଯେଉଁ ଅଛି, ଇଏ ଆମ୍ବ ଗଛ ଅଛି। ଆମ୍ବ ଗଛରେ ଦେଖନ୍ତୁ କେତେ ସାରା ବଉଳ ଆସିଛି। ଆମର ଏଠି ମୋ ପଛପଟେ ଅଛନ୍ତି ମା ଯୋଗମାୟା ଅଛନ୍ତି। ଚାଲନ୍ତୁ, ଆଉ ନେକ୍ସଟ କ'ଣ କ'ଣ ଅଛି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଦୋସ୍ତ, ଇଏ ହେଉଛି ଆମର ଗାଁ ପୋଖରୀ, ଯାହାକି ଆମେ ଏଇଠି ମାଛ ଖାଇପାରୁଛୁ, ଗାଧେଇ ପାରୁଛୁ ଏବଂ ପ୍ୟାଣ୍ଟ ସାର୍ଟ ବି ସଫା କରିପାରୁଛୁ। ଆଉ ଇଏ ଦେଖ, ଇଏ ହେଉଛି ଆମ ଗାଁ ଆମ୍ବ ଗଛ। ଏଠାରେ ଏତେ ସାରା ବଉଳ ଆସିଛି। ଆମ୍ବ ବି ଏଇଟା ବଢ଼ିଆ ଆମ୍ବ, ବିୟୁଟିଫୁଲ୍ ଆମ୍ବ ଲାଗେ, କାକୁଡ଼ି ଆମ୍ବଟେ। ଇଏ ହେଉଛନ୍ତି ମା ଯୋଗମାୟା। ଆମର ଏଠି ସବୁ ପୂଜାପୂଜି ହୁଏ। ଏଠାରେ ପୂଜାପୂଜି ହୁଏ ମା ଯୋଗମାୟା। ଏଇ ଗଛଟା ଦେଖିପାରୁଥିବେ, ଇଏ ହେଉଛି କନିଆରୀ ଗଛ। ସେ ମାନେ ଗୋଟେ ଜାଗାରେ ଥିଲା, ସେଠି ମାନେ ଶୁଖି ଯାଉଥିଲା ଗଛଟା। ମୁଁ ଆଣିକି ଏଠି ଲଗେଇଥିଲି। ଏବେ ଦେଖନ୍ତୁ କେଡ଼େ ବଡ଼ ଗଛ ହେଇଗଲାଣି। ଏଠୁ ସମସ୍ତେ ଫୁଲ ନେଉଛନ୍ତି ପୂଜା କରିବାକୁ। ଯାହା ଖୁସି ଲାଗୁଛି, ଏଡ଼େ ବଡ଼ ଗଛ ହେଇଗଲାଣି। ଇଏ ହେଉଛି ଆମର କଦଳୀ ଗଛ। ଦେଖନ୍ତୁ, ଇଏ ହେଉଛି ଆମର କଦଳୀ ଗଛ। ଏଠୁ ଆମେ ମାସକୁ ଦୁଇ ତିନି ଥର ଲେଖାଏଁ କଦଳୀ ଖାଉ। ଏତେ ସାରା କଦଳୀ ହେଇଛି, ଯେତେବେଳେ ଖାଉ 2 ଡଜନ ଲେଖାଏଁ ଆମର ଭାଗ ପଡ଼ିଯାଏ। ଗାଁରେ 17 ଘର, 17 ଘରକୁ ପାଖାପାଖି 2 ଡଜନ ଲେଖାଏଁ ପଡ଼ିଯାଏ। ଆଉ ପାଖକୁ ବି ଯାଇକି ଦେଖାଇ ଦେଉଛି କଦଳୀ। ଦେଖନ୍ତୁ, ଏଇଠି ପାଚିଲା କଦଳୀ। ସେଇ ଭିତରେ ଆଉ ଗୋଟେ କଦଳୀ ଅଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଠାରେ ବି ଗୋଟେ କଦଳୀ ଅଛି। ବହୁତ ସାରା କଦଳୀ ହେଇଛି। ଏଇଠି ଗୋଟେ କଦଳୀ ହେଇଛି, ଏଇଠି ଆଉ ଗୋଟେ ପଡ଼ୁଛି। ଏଇଠି ଗୋଟେ କଦଳୀ, ଇଆଡ଼େ ବି କଦଳୀ ଗଛ ହେଇଗଲାଣି। ଇଏ ହେଉଛି ଆମ ପଣସ ଗଛ। ପୋଖରୀଠି ଲାଗିଛି, ପଣସ ହେଇ ଆସିଲାଣି। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇଠି ପଣସ ହେଲାଣି। ଏଇଠି ପଣସ, ପଣସ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଦେଖିପାରୁଥିବେ, ଆମର ଏଠି ମାନେ ବଡ଼ ବଡ଼ ଆମ୍ବ ହୁଏ। ଏଠାରେ କେଡ଼େ ବଡ଼ ଗଛ, ବଡ଼ ବଡ଼ ଆମ୍ବ ହୁଏ। ଚାରିଆଡ଼େ ପୁରା ବଉଳ ଫୁଲ ହେଇକି ଆସିଛି। ନାଲି ନାଲି ବଉଳ ବି ହେଇଛି। ବଢ଼ିଆ ଆମ୍ବ, ମିଠା ଆମ୍ବ, ଖାଇଲେ ପାଟିରୁ ଛାଡ଼ିବ ନାହିଁ। ଦେଖା ଅଛି ଆମ୍ବ ହେଉଛି କି ନାହିଁ, କାହିଁକିନା ସବୁଦିନ ଯେଉଁ ଭଳିଆ କୁହୁଡ଼ି ଆସୁଛି, କୁହୁଡ଼ି ଆସୁଛି ଯେଉଁଭଳି, ମାନେ ଯଦି କୁହୁଡ଼ି ଆସିଲା ବେଲେ ଅଧିକା ବଉଳ ସବୁ ପୋଡ଼ିଯାଏ। ଏଇଥର ବାକି କୁହୁଡ଼ି ଅଧିକ ହେଇନି, ସେଥିପାଇଁ ବଉଳ ଏତେ ସାରା ଅଛି। ଦେଖାଯାଉ। ଗାଁ ପୋଖରୀର ଏତେ ସାରା ଜିନିଷ କେମିତି ଲାଗିଲା ଆଉ କହିବେ ପ୍ଲିଜ୍, କମେଣ୍ଟରେ ନିଶ୍ଚିତ କହିବେ ଆମ ଗାଁ ପୋଖରୀ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ କେମିତି ଲାଗିଲା। ଇଏ ହେଉଛି ଆମ ପୋଖରୀ। ସବୁଆଡ଼େ ପାଣି ଶୁଖିଗଲାଣି, ହେଲେ ଆମ ଗାଁ ପୋଖରୀରେ ପୁରା ପାଣି ପୁରା ଫୁଲ୍ ହେଇକି ରହେ। ଦେଖନ୍ତୁ କେତେ ପାଣି। ଏଇଠି ଆମ ପାହାଚ ହେଇଛି। ମାଛ ବି ବହୁତ ଅଛନ୍ତି। ବହୁତ ଖୁସି ଲାଗୁଛି ଗାଁକୁ ଆସିକି, ମାନେ ଏତେ ଖୁସି ଯେ କହିବା କଥା ନୁହେଁ। ଓକେ ଓକେ, ମୁଁ ବାଏ ବାଏ, ମୁଁ ରହୁଛି। ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିତ କହିବେ। ଜୟ ଜଗନ୍ନାଥ।